ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଆସିଛୁ କଣ୍ଟିଳ ନୀଳମାଧବ ମନ୍ଦିର। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ଯଦି କଣ୍ଟିଳ ନୀଳମାଧବ ମନ୍ଦିର ଯିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁର ଠାରୁ 155 କିଲୋମିଟର ରହିଛି। ଆପଣମାନେ ଯଦି ନୟାଗଡ଼ ଜିଲ୍ଲାଠାରୁ ଯିବାକୁ ଚାହୁଁଛନ୍ତି, ତାହେଲେ 34 କିଲୋମିଟର ରହିଛି। ନୟାଗଡ଼ରୁ 34 କିଲୋମିଟର ଗଲା ପରେ କଣ୍ଟିଳ ନୀଳମାଧବ ମନ୍ଦିର ଆସିବ। ଏବେ ଆମକୁ ସିଡ଼ିରେ ଯିବାକୁ ପଡ଼ିବ। ବହୁତ ଭିଡ଼ ରହିଛି ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଲେଫ୍ଟ ସାଇଡ଼ରେ ଆନନ୍ଦ ବଜାର ରହିଛି, ଯାହାକି ମହାପ୍ରଭୁଙ୍କ ଅନ୍ନପ୍ରସାଦ ଭୋଗ ମିଳେ। ନୀଳମାଧବ ନୟାଗଡ଼ ଜିଲ୍ଲାର କଣ୍ଟିଳ ବ୍ରାହ୍ମଣ ପର୍ବତ ଉପରେ ରହିଛି ନୀଳମାଧବ ମନ୍ଦିର। ନୀଳମାଧବର ଅର୍ଥ ହେଉଛି, ନୀଳର ଅର୍ଥ ଜଗନ୍ନାଥଙ୍କ ସ୍ୱରୂପ, ମାର ଅର୍ଥ ସୁଭଦ୍ରାଙ୍କ ସ୍ୱରୂପ ଏବଂ ଧବର ଅର୍ଥ ବଳଭଦ୍ରଙ୍କ ସୁବର। ନୀଳ ପ୍ଲସ୍ ମା ପ୍ଲସ୍ ଧବ। ପ୍ରଥମ ବ୍ରହ୍ମ ଏଠାରେ ଏକ ବାଘ ଗୁମ୍ଫା ମଧ୍ୟରେ ନୀଳମାଧବ ପୂଜା କରୁଥିଲେ। କାଳିତ କର୍ମେ ଏହି ସ୍ଥାନରେ ଗୋପନ କରି ଆସୁଛନ୍ତି। ଏହାକୁ ଶ୍ରୀ ଜଗନ୍ନାଥ ଆଦ୍ୟପୀଠ ମଧ୍ୟ କୁହାଯାଏ। ଏଠାର ପ୍ରମୁଖ କାହାଣୀ ରହିଛି, ଏଠାରେ ନୀଳମାଧବଙ୍କ ଦୁଇ ହାତରେ ଶଙ୍ଖ ଏବଂ ଚକ୍ର, ଅନ୍ୟ ଦୁଇ ହାତରେ ଲକ୍ଷ୍ମୀ ସରସ୍ୱତୀଙ୍କ ମସ୍ତକ ଉପରେ ହଂସ ରହିଛି ଏବଂ ନୀଳମାଧବର ଦୁଇ ଚରଣରୁ ଏକସ୍ଥାୟୀ ଭାବରେ ପ୍ରବଳ ଜଳଧାରା ସଦାସର୍ବଦା ପ୍ରବାହିତ ହୋଇଛି। ଏଠାରେ ପ୍ରତିବର୍ଷ ମାଘ ସପ୍ତମୀ ଚନ୍ଦନ ଯାତ୍ରା, ରଥଯାତ୍ରା, ଦୋଳଯାତ୍ରା ଆଡ଼ମ୍ବରେ ଅନୁଷ୍ଠିତ ହୋଇଛି। ଏହା ଥିଲା ନୀଳମାଧବଙ୍କ ସତ୍ୟ କାହାଣୀ। ଜଗନ୍ନାଥଙ୍କ ଆଦି କ୍ଷେତ୍ର କଣ୍ଟିଲୋ। ଠାକୁର ନାଁ ହେଲା ନୀଳମାଧବ। ଏଇ ଯେଉଁ ପାହାଡ଼ରେ ପ୍ରଭୁ ପୂଜା ପାଉଛନ୍ତି, ପାହାଡ଼ ନାଁ ହେଲା ବ୍ରହ୍ମାଦି ପର୍ବତ। ସୃଷ୍ଟିକର୍ତ୍ତା ବ୍ରହ୍ମା 1000 ମନ୍ତ୍ର 1600 ମନ୍ତ୍ରରେ ଏଇ ନୀଳମାଧବଙ୍କୁ ପୂଜା କରୁଥିଲେ। ପାହାଡ଼ ନାଁ ହେଲା ବ୍ରହ୍ମାଦି ପର୍ବତ, ଜିଲ୍ଲା ନୟାଗଡ଼, ଗ୍ରାମ ନାଁ ଅଛି କଣ୍ଟିଲୋ। କଣ୍ଟା ଜାତିର ଗଛ ପରିପୂର୍ଣ୍ଣ ଥିବାରୁ ଗାଁ ନାଁ ହେଲା କଣ୍ଟିଲୋ। ନୀଳମାଧବ ହେଲେ ବିଷ୍ଣୁମୂର୍ତ୍ତି, ନାରାୟଣ ମୂର୍ତ୍ତି, ଚତୁର୍ଭୁଜ ଭଗବାନ। ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଯେତେ ବିଷ୍ଣୁ ମୂର୍ତ୍ତି ଦେଖିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ। କିନ୍ତୁ ଏଠି ସେମିତି ନାହିଁ। ଏଠି ବିଷ୍ଣୁ ଧରିଛନ୍ତି, ଉପରେ ଯୋଡ଼େ ଶଙ୍ଖ ଆଉ ଚକ୍ର, ତାଙ୍କର ଯୋଡ଼େ ସ୍ତ୍ରୀ ଅଛନ୍ତି, ଲକ୍ଷ୍ମୀ ସରସ୍ୱତୀ ବା ଭୂଦେବୀ ସୁଦେବୀ। ତଳ ଦୁଇ ହସ୍ତରେ ହାତ ଅଛନ୍ତି, ଉପରେ ଯୋଡ଼େ ଶଙ୍ଖ ଚକ୍ର ଧରିଛନ୍ତି। ସମ ପରିଶ୍ରମ କଲେ ଯେମିତି ଆମ ଦେହରୁ ଝାଳ ବାହାରେ, ଠାକୁରଙ୍କର ବାମ ନଖ କାଣିଆଠୁ ଗଙ୍ଗା ଜଳ ବାହାରୁଛି। ନୀଳ ମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦ। ଏଇ ହେଲେ ନୀଳମାଧବ, ଜଗନ୍ନାଥଙ୍କ ଆଦି କ୍ଷେତ୍ର। ସର୍ବପ୍ରଥମେ ଜଗନ୍ନାଥଙ୍କ ବିଗ୍ରହ ଏଇ ଉତ୍ତରକର ଘାଟରେ ଯାଇକି, ଯେଉଁଠି ମହାନଦୀ ସମୁଦ୍ର ମିଶ୍ରଣ ଜାଗା, ତାକୁ ବାଙ୍କିମାଣ କହନ୍ତି। କେଉଁ ଜାଗା ନା ପାରାଦୀପ ବନ୍ଦର। ଲିମ୍ବ ଗଛ ଗଣ୍ଡିରେ ଜଗନ୍ନାଥ ବିଗ୍ରହ ନିର୍ମାଣ ହୁଏ। ଯେତେବେଳେ ଗଣ୍ଡି ଭସା ହେଇଗଲା, ବିଦ୍ୟାପତି ବ୍ରାହ୍ମଣକୁ ପୁରୀ ରଜା ପଠେଇଲେ, ଯା ଦାରୁ ସନ୍ଧାନ କରିବାକୁ। ଦେଖିଲେ ତ୍ରିବେଣୀ ସଙ୍ଗମରେ ଗୋଟେ ସୁନ୍ଦରୀ ତରୁଣ ଝିଅଟେ ବୁଡ଼ି ଯାଉଛି, ଡୁବି ଯାଉଛି। ଦେଖିଲା ବେଳକୁ ଶବରୀ କନ୍ୟା। ସେ ତାପରେ ଲକ୍ଷ୍ୟ ରଖିଲେ, ସେ ତାକୁ ଉଦ୍ଧାର କଲା। ଉଦ୍ଧାର କରିବା ପରେ ସେ ଯେତେବେଳେ କହିଲା, ମୁଁ ଜଗନ୍ନାଥଙ୍କ ଦାରୁ ସନ୍ଧାନ କରିବାକୁ ଅଛି, ନୀଳମାଧବଙ୍କ ମନ୍ଦିର ଠାବ କରିବାକୁ ଆସିଥିଲି। ସେ କହିଲା, ଯେହେତୁ ସେ ଜାତିର ଛୋଟ ଜାତି, ଅସଭ୍ୟ ଜାତିର ଲୋକ, ବ୍ରାହ୍ମଣ ବିଦ୍ୟାପତି ଶ୍ରେଷ୍ଠ, ବିଦ୍ୟାପତି ଆଉ ତୀର ଉଞ୍ଚିଲା, ଗଲା ମାରିଦେବି। ନାଇଁ, ମୁଁ ତୁମ ଝିଅକୁ ମ୍ୟାରେଜ୍ କରିବି। ଯଦି ମୁଁ ମ୍ୟାରେଜ୍ କରିବି, ମୁଁ ଟିକେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛି। ସେ କହିଲା, ମହା ବାଘ ରଡ଼ି ଦେଉଛି, ହିଂସ୍ର ଜନ୍ତୁ, ଯେତେବେଳେ ଜନବସତି ନଥିଲା, ଏ ଜାଗା ଘଞ୍ଚ ଜଙ୍ଗଲ ଥିଲା, ମୁଁ ଟିକେ ନୀଳମାଧବ ଦର୍ଶନ କରିବାକୁ ଚାହୁଁଛି। ସେ କହିଲା, ଏଇ ନୀଳମାଧବ ଦର୍ଶନ କରି ଦେବିନି, ଏ ଗୁପ୍ତ କ୍ଷେତ୍ର ହେଲା, ଗୁପ୍ତ କ୍ଷେତ୍ର। କିନ୍ତୁ ଚାରି ଯୁଗର ଜଗନ୍ନାଥ ହେଲେ କଳିଯୁଗ ଠାକୁର, ଏ ଚାରି ଯୁଗର ଠାକୁର। ତାପରେ ସିଏ ଆସିକିନି ଆଖିରେ ଅନ୍ଧର ଚକ ବନ୍ଧା ହେଲା, ସତ୍ କଣ୍ଡିସନ କରିକି ଆଉ ତାକୁ ରାତି 12ଟାରେ ଗୋଟେ ରାତିରେ ବିଦ୍ୟାପତି ଅନ୍ଧପୁଟୁଳି ଲଳିତା ବିଦ୍ୟାପତି ଆଖିରେ ଅନ୍ଧ ଚକ ଆଣିଲା। ଶ୍ରାବଣ ମାସ, ବର୍ଷା ଚାଲିଛି, ବର୍ଷାରେ ସୋରିଷ କିଛି ଦାନା ବୁଣି ବୁଣି ଯାଇଛି। ତାପରେ 10-12 ଦିନ ପରେ ସେ ସେ ସୋରିଷ ଗଛକୁ ଅନୁକରଣ କରି ଫୁଲିଥିଲା ହଳଦିଆ ଫୁଲ। ନୀଳମାଧବ ଦର୍ଶନ କରି କୁଣ୍ଢେଇଲା, କହିଲା ପ୍ରଭୁ ମୁଁ ତମ ଶ୍ରୀକ୍ଷେତ୍ର ଧାମ ନେଇଯିବି। ମହାପ୍ରଭୁ ଓଜନ ହେଇଗଲେ, କହିଲେ ତୋର ବିଦ୍ୟାପତି ଦର୍ଶନ ମୋର ପାଉନଥିଲୁ, ତୋ ମନରେ ବହୁତ ଗର୍ବ ଅହଙ୍କାର ହେଲା, ମୋର ଏଇ 3 ଖଣ୍ଡ ଦାରୁ ପୁରୀ ଧାମ ଲାଗି ପୂଜା ହେବ, ମୁଁ ଏଠୁ ଯିବିନି। ଏହା କହିକି ଜଗନ୍ନାଥ ବିଗ୍ରହ ନିର୍ମାଣ ହେଲା। ତାପରେ ଯେତେ 1200 ବଢ଼େଇ ଯେତେ କାରିଗର ହେଲେ ଜଗନ୍ନାଥ ବିଗ୍ରହକୁ କେହି ତିଆରି କରିପାରିଲେ ନାହିଁ। ରଜା ଯେତେ ବଢ଼େଇ ଲଗେଇଲେ କେହି କରିପାରିଲେନି। ଇଏ ଗୋଟେ ବୁଢ଼ା ବଢ଼େଇ ରୂପରେ ଫେଲ ମାଇଲେ, ଇଏ ଗୋଟେ ବୁଢ଼ା ବ୍ରାହ୍ମଣ ରୂପରେ ଗଲେ, ବିଶ୍ୱକର୍ମା ରୂପରେ ଗଲେ, ଗୋଟେ ଚମ୍ବ ଧୁଡ଼ ଧୁଡ଼ ହେଉଛି ଗଲେ। ସେ ଏଠିକି ରଜା କଲା ଏତେ କାରିଗର ପଠେଇଲେ କେହି ଜଗନ୍ନାଥ ବିଗ୍ରହ କରିବେନି, ଗୋଟେ ବୁଢ଼ା ଲୋକ ପଡ଼ିଗଲେ ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ଲାଗିବ ତତେ, ତୁ କରିପାରିବୁନି। ଇଏ ଭଗବାନ ଗୋଟେ ପରିଚୟ ଦେଇନଥିଲେ, କହିଲେ ନିଶ୍ଚିତ ମୁଁ ଦାରୁ କରିବି, ମୋତେ 21 ଦିନ ସମୟ ଦିଅନ୍ତୁ, ଗୋଟେ ସତ୍ କଣ୍ଡିସନ ବିନା ଆହାର ପାଣି ତୁଳସୀ ଖାଇବିନି, ମୁଁ ହିନ୍ଦୀ କରିବି। କହିଲା କି କହିବ ବିନା ଖାଦ୍ୟରେ କିଏ କରିବ, ମଣିଷକୁ ଭୋକ ହେଲେ ଆଉ ଟିକେ ନ ଖାଇଲେ ହାତ ଗୋଡ଼ ଚାଲୁନି। ହଉ ଠିକ୍ ଅଛି, କଣ୍ଡିସନ କଲେ ରାଜାରାଣୀ କଣ୍ଡିସନ କଲେ 21 ଦିନ ଯେତେବେଳେ ହେବ ସେତେବେଳେ ମନ୍ଦିର ଖୋଲା ହେବ କି 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନୀଳମାଧବ ବ୍ରାହ୍ମଣ ଉପରେ ଯାଇକି ଜଗନ୍ନାଥ ଠୁକ୍ ଠୁକ୍ ଶବ୍ଦ କରି ତା ନିହଣରେ କଲେ। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 8 ଦିନ, 13 ଦିନ ରାଣୀକି ଆଉ ନିଦ ଆସୁନି। କହିଲା ଯଦି ବ୍ରାହ୍ମଣ ଲୋକ ମରିଯାଇଛି, ଯେଉଁ ଗୋ ହତ୍ୟା ଦେବହତ୍ୟା ବ୍ରହ୍ମହତ୍ୟା ଆମର ଲାଗିବ, ଆମର ଯେତେ ପିଲା ଛୁଆ ଜନ୍ମ ହେବେ ସେମାନେ ବିକଳାଙ୍ଗ ହେବେ, ଆମର ପରିବାର ବହୁତ କ୍ଷତି ହେବ। ରାଣୀ କହିଲେ ନାଇଁ ମୁଁ 21 ଦିନ ସତ୍ କଣ୍ଡିସନ କରିଛି, 21 ଦିନ ହେଲେ ମୁଁ ଯିବି ନାହିଁ। ତାପରେ ରଜା ଜବରଦସ୍ତି କହିଲେ ହଉ ଚାଲ ତମେ ଯଦି କହୁଛ। ଗଲାବେଳୁ ଆଗ ଯେଉଁ କନେଇଲେ ପହରି ଜଗିଛନ୍ତି ଚାରିକର ଗେଟ, ହୋମ ଯଜ୍ଞ ଚାଲିଛି, ଘଣ୍ଟ ମାଡ଼ ହେଉଛି, ଦାରୁ ତିଆରି ହେଲେ ଘଣ୍ଟ ମାଡ଼ ହେବ। ତାରେ ଶୁଣିଲେ ପ୍ରଥମ ଗେଟ୍ କବାଟ ରଜା ଭାଙ୍ଗିଲେ। ପୁରୀ ଶ୍ରୀମନ୍ଦିର 3ଟା ଗେଟ୍, ତାପରେ ସେକେଣ୍ଡ କଡ଼ ଭାଙ୍ଗିଲେ, ତୃତୀୟ କଡ଼ ଭାଙ୍ଗିଲା ବେଳକୁ ଆଉ କେହି ବ୍ରାହ୍ମଣ ନାହାନ୍ତି, କେହି ନାହାନ୍ତି, ତାଙ୍କ ହତିଆର ଜିନିଷ ଥୁଆ ହେଇଛି। ସେ ମହାପ୍ରଭୁ ଏଠି ଶୂନ୍ୟବାଣୀ କଲେ, ଏ ବିଦ୍ୟାପତି, ଏ ଆଉ ଗଜପତି ମହାରାଜା, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡ ସାରା ପୃଥିବୀରେ ଜଗନ୍ନାଥ ଏମିତି ଖଣ୍ଡିଆ ହାତରେ ପୂଜା ପାଇବେ। କଳିଯୁଗ ହେଲେ କଳିଯୁଗରେ ଜଗନ୍ନାଥ ହେଲେ ଶ୍ରେଷ୍ଠ ଠାକୁର, ନୀଳମାଧବେ କଳି ଦ୍ରପାୟ ତୃତୀୟ 4 ଯୁଗ ଠାକୁର ନୀଳମାଧବ। ପଣସର ଶରୀର ଯେମିତି କଣ୍ଟା କଣ୍ଟା, ଠାକୁରଙ୍କ ସର୍ବାଙ୍ଗ ଶରୀର ସେଇ କଳା ନୀଳମାଧବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଓଇ ଜଗନ୍ନାଥଙ୍କ ଆଦି କ୍ଷେତ୍ର ପୁରୀରେ ମହାନଦୀ, ମହାନଦୀ ଏଇଟା ମହାନଦୀ, ମହାନଦୀ ସେ ମହାନଦୀ, ସମୁଦ୍ର କୂଳରେ ଜଗନ୍ନାଥ, ମହାନଦୀରେ ହେଲେ ନୀଳମାଧବ। ଏ ଜଗନ୍ନାଥଙ୍କ ଆଦି କ୍ଷେତ୍ର, ଜଗନ୍ନାଥଙ୍କ ଲୀଳାଧାର ସାରା ବିଶ୍ୱର ପ୍ରକଟ। କିନ୍ତୁ ଏଠୁ ଆଙ୍କୁ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟ ସୁମାଧବ। ପ୍ରତ୍ୟେକ ମାଙ୍ଗଳିକ କାମରେ ଏହି ମନ୍ତ୍ର ଗଲେ ଆପଣ ଚଲାପଥ ସୁଖମୟ ହେବ। ଏଇ ନୀଳମାଧବ ଜଗନ୍ନାଥଙ୍କ ଆଦି କ୍ଷେତ୍ର। ମନ୍ଦିର କେତେ ସମୟରେ ଖୋଲା ରହୁଛି? ମନ୍ଦିର ଆମର ଭୋର 5ଟା ବେଳକୁ ଖୋଲିବ ମନ୍ଦିର। ପ୍ରଥମେ ଯେମିତି ଆପଣ ଘରେ ସ୍ନାନ କଲା ପରେ ଯେମିତି ଲାଟ୍ରିନ୍ ଯାଆନ୍ତି କି ଆପଣଙ୍କର କେମିତି ନିତ୍ୟକର୍ମ ବ୍ରସ୍ କରିବେ, ସଫ୍ କରିବେ, କି ଆପେରିଚୁ ଭୋଜନ ମଣିଷର ଯାହା ଅଛି ଭଗବାନଙ୍କ ସେଇଆ ବି ରହିଛି ଗୋଟେ ନିୟମ ନୀତି। ମୁତୁରୀ ଦାନ୍ତ କାଢ଼ି ଜାଣିଥିବେ, କଣ୍ଟା କଣ୍ଟାରେ ତାଙ୍କୁ ଦାନ୍ତ ଘଷା ହେବ, ସେଇ ପାଣିରେ ଚୁଆ ଚନ୍ଦନ କର୍ପୂର ସେଣ୍ଟ ଫୁଲ ସଂସ୍କାର କରିବ, ବଡ଼ ପଣ୍ଡା ଆମର କରିବ, ଗରେ ପାଣି ଦାନ୍ତ ଘଷିବେ। ଜଗନ୍ନାଥ ହେଲେ ମନ୍ତ୍ରଧୀନ ଦେବତା। ଜଗନ୍ନାଥ ସବୁଦିନ ଗାଧାନ୍ତିନି, ମନ୍ତ୍ର ସ୍ନାନ କରାଯାଏ। କେବଳ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ସ୍ନାନ କରନ୍ତି ପୁରୀରେ ସବୁ ଗୁଡ଼ାରେ। କିନ୍ତୁ ଇଏ ଜାଗରଣ ମଣିଷ ଗାଧୋଇଲା ଦିନ ଗାଧୋଇବେ 3 ଧୂପ 5 ଅବକାଶ, ଦିନକୁ 3 ଥର ଖାଇବେ, 5 ଥର ନୀଳମାଧବ ଗାଧୋଇବେ। ହେଲା ଭୋର 5ଟା ବେଳେ ମଙ୍ଗଳା ହେବ। ଦିନ 8ଟା ବେଳକୁ ଠାକୁରଙ୍କ ଯେମିତି ଆପଣ ଟିଫିନ୍ ଘରେ ବରା ପକୋଡ଼ି ଯାହା କରି ଖାଉଛନ୍ତି ନା କିଣିକି ଖାଉଛନ୍ତି, ତାଙ୍କର ଖଇ ମାଲପୁଆ ଭଲ ଘିଅରେ ଛଣା ହେବ, ସେଇଟା ଖାଇବେ। ଦିନ 8ଟା ବେଳ କଥା। ଆଉ ଦିନ 11ଟା ବେଳକୁ ଠାକୁରଙ୍କ ଖେଚେଡ଼ି ଭୋଗ ହେବ, ସରକାରୀ ଭୋଗ, 12ଟା ବେଳକୁ ଧରେ ଭୋଗ ହେବ, 3 ଧୂପ ହେବ। ଆଉ 2:30 ବେଳକୁ ମନ୍ଦିର ପହଡ଼ ପଡ଼ିବ, ପୁଣି 3ଟା ବେଳକୁ ଖୋଲିବ, ପୁଣି ସନ୍ଧ୍ୟାବେଳେ ଟିକେ 7:30 ହେବ, ପଣା ଖଇ ପୂଜା ହେବ। ଆଉ ରାତିରେ ଅନ୍ନ ଭୋଗ ହେବ, ବଡ଼ି ସିଙ୍ଗାର ଭୋଗ, କାନ୍ତି ଫାନ୍ତି ଆମର ପୁରୀ ଶ୍ରୀମନ୍ଦିର ଯେମିତି ରହିଛି ନୀତି ନିୟମ କାନ୍ତି ହେଇକା ହେବ, ପୂଜା ହେବ। ରାତିରେ ପହଡ଼ ପଡ଼ିବ ରାତି 10ଟା ପରେ, କହିଲେ ପୁଣି ଭୋର 5ରେ ଖୋଲିବ। ଏଇଟା ହେଲା ନୀଳମାଧବଙ୍କ ଆଦି କ୍ଷେତ୍ର। ଧନ୍ୟବାଦ। ମୋ ନାଁ ହେଲା ପ୍ରଦୀପ କୁମାର ମିଶ୍ର, କଣ୍ଟିଲ ନୀଳମାଧବ ସେବାୟତ। ଠିକ ଅଛି, ଧନ୍ୟବାଦ। ଆପଣଙ୍କ ଘର କୋଉଠି? ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath.